କିଛି ନାହିଁ ଆମର ପୂଜା ହଉଛି ଠାକୁରଙ୍କର ଚଢନ୍ତି କିଛି ନାହିଁ ଠିକ ଅଛି ଏଇଠି ଆସ ମୁଁ ଆଜି ଭାଇ ଆପଣ ଟିକେ ସାଇଡ୍ ଦିଅନ୍ତୁ ଆମର ବାଲେଶ୍ୱର ଅନୁଷ୍ଠାନ ପାଇଁ ନିମା ଭାଇ ଆଜି ପ୍ରତିଜ୍ଞା କରୁଛନ୍ତି ଯଦି ସେ ଜିତୁଛନ୍ତି ଆମେ ମାନେ ବହୁତ ପ୍ରୟାସ ଜିତେଇବୁ ଚେଷ୍ଟା କରୁ ଜିତେଇବା ପାଇଁ ଜିତେଇବୁ ବି ମଧ୍ୟ ଯଦି ସେ ଏଠି ପ୍ରତିଜ୍ଞା କରୁଛନ୍ତି ଆମର ଯାହା ବି ଆମ ଠାକୁରଙ୍କ ପାଇଁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ଅଛି ଯାହା ଅଛି ସେ ସବୁ ପୁରା କରିବେ ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏଇଟା ରଖୁଛୁ ପ୍ରମାଣିତ ଭାବରେ କି ସେକେଣ୍ଡ ଆଗାମୀ ଯେଉଁ ସରପଞ୍ଚ ହେବେ ନିମା ଭାଇ ଆମେ ଯଦି କରୁଛୁ ସରପଞ୍ଚ ସେ ଆମର ଏଇସବୁ ଯାହା ଦାବି ଅଛି ସେ ଦାବି ପୂରଣ କରିବେ ଭାଇ କୁହନ୍ତୁ ତାଙ୍କ ଦାବି କଥା ହଁ ମୁଁ ଆଜି ଟିଖିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଜ୍ଞା ବାଲିସୁଆଁ ଗାଁରେ ଉପସ୍ଥିତ ରହି ବଟ ମହାପୁରୁଷଙ୍କ ପିଠିରେ ହାତ ରଖି ଶପଥ କରି କହୁଛି ଆଜ୍ଞା ମୁଁ ଯଦି ସରପଞ୍ଚ ଭାବେ ନିର୍ବାଚିତ ହୁଏ ଆଉ ଆପଣମାନେ ସମସ୍ତେ ସହଯୋଗ କରନ୍ତି ବଟ ମହାପୁରୁଷ ଆଉ ଆମର ଯେଉଁ କ୍ଲବ ଘର ରହିଛି ତାର ସର୍ବାଙ୍ଗୀନ ଉନ୍ନତି ତମରି ପିଲାମାନଙ୍କ ମାଧ୍ୟମରେ କରିବା ପାଇଁ ଶପଥ କରୁଛି।